ବର୍ତ୍ତମାନ 11ଟା ରାତି ବାଜି ସାରିଲାଣି। ଏଇ ପାଟି କରନି। ବର୍ତ୍ତମାନ 11ଟା ରାତି ବାଜି ସାରିଲାଣି। କାଲି ସକାଳୁ ଆମେ ଯିବୁ ଭୁବନେଶ୍ୱରରୁ 15 କିଲୋମିଟର ଗୋଟେ ଜାଗାକୁ। ଠିକ୍ ହେ। ଲାଗି ସେ ଜାଗାରେ ଯାଇକିରି ଆମର ବହୁତ ବଡ଼ କାମ ଗୋଟେ କରିବାର ଅଛି। 30-40 ଲୋକ ନ ଗଲେ ପାରିବେନି ସେ କାମ। 30-40 ଲୋକ ଦରକାର ଭାଇ। ଭାବ ସେ କେତେ ବଡ଼ କାମ। କେତେ ବଡ଼ କାମ। ମୋ ମୁଣ୍ଡ ଖରାପ। ସେଇଟା ଭିଡ଼ିଓରେ ହିଁ ଭିଡ଼ିଓ କରିବି ନା ମୁଁ, ସେଥିପାଇଁ କହିଦେଲି ठीक है समरिया। କାଲି ସକାଳୁ ବହୁତ ବଡ଼ କାମ ଗୋଟେ ଅଛି। ଆଉ ସେ ବହୁତ ବଡ଼ କାମଟା ମୁଁ ଭିଡ଼ିଓ ମାଧ୍ୟମରେ ହିଁ ଦେଖେଇବି। अच्छा କହି ଦେଖେଇବି ଆଉ। ତାହେଲେ ଶୋଇପଡ଼ିବା। ସକାଳୁ ଉଠେ ଶୋ। ଓକେ, ଗୁଡ୍ ନାଇଟ୍, ଶୁଭେ ମିଲେଙ୍ଗେ। କାଲି ସକାଳର କଥା ଭାବିଲେ ଆସି ଟେନସନ୍ ଲାଗୁଛି। କାହିଁକିନା ସକାଳୁ ଏତେ ଶୀତରେ ଉଠିବାକୁ ପଡ଼ିବ। ଏତେ ବଡ଼ କାମ କଲା ଆସିଛି, କ'ଣ ଛୋଟିଆ କଥା। ନିଦ ଲାଗୁନି, ତଥାପି ଶୋଇପଡ଼ିବି। କାଠ ମିଳିବଟି? କାଠ ମିଳିବ ତ? ତାହେଲେ କାମ ହେଇଯିବ। କାଠ ମିଳିବ ମାନେ କାମ ହେଇଯିବ। ଗୁଡ୍ ନାଇଟ୍ ସାଙ୍ଗମାନେ, ସକାଳୁ ଦେଖା ହବ। ଆଜି ସକାଳର ସମସ୍ତଙ୍କୁ ମୋର ରାଧେ ରାଧେ। ଶୁଭ ସକାଳର ଶୁଭ ଶୁଭେଚ୍ଛା ସମସ୍ତଙ୍କୁ। ଇଏ ହେଉଛି ଆମର ରୁମ୍। କି ଦେଖନ୍ତୁ ପୁରା ବୋବାଲ ଲାଗୁଛି, ପୁରା କୁଲ୍ ଫିଲିଙ୍ଗସ୍। ଆଉ ଏ ରୁମ୍ ଦେଖିଲା ପରେ ଗୋଟେ ଗୀତ କଥା ମନେ ପଡ଼ୁଛି। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ମୋ ଲୋଭ। ମାଧବ ହେ ମାଧବ ହେ ମାଧବ, ଏଇଥିରେ ହିଁ ସବୁ ଖୁସି। ଆଉ ମାଟି ଘରର ଖୁସି ଆଜିକା ସିମେଣ୍ଟ ଘର ବି ଦେଇପାରିବନି। ମାଟି ଘରର ଯେଉଁ ଫିଲିଙ୍ଗସ୍ ଲୁଚି ରହିଛି ସେଟା ସିମେଣ୍ଟ ଘରେ ମିଳିବନି। ତଥାପି ଆଜି ଜେନେରେସନ୍ ସହିତ ସବୁ କିଛି ଚେଞ୍ଜ ହେବା ପାଇଁ ପଡ଼ୁଛି। ଆଉ ଡେଭଲପମେଣ୍ଟ ଚାଲିଛି। ମାଟି ତ ମିଳୁନି କି ମିଳିବନି ବି, ଆଗକୁ ଆଗକୁ ମାଟି ମିଳିବନି। ଏମିତି ଗୋଟେ ଘର ଅଛି। ଆଉ ସେ ଘର ଲୋପ ହେଇଗଲା ପରେ ମାଟି ବି ଲୋପ ହେଇଯିବ ଆଗକୁ। ଖାଲି ସିମେଣ୍ଟ ହିଁ ସିମେଣ୍ଟ। ମୋତେ ଲାଗୁଛି ସିମେଣ୍ଟରେ ଗଛ ଲଗାଇବାକୁ ପଡ଼ିବ। ସିମେଣ୍ଟରେ କେଉଁ ଗଛ ଲାଗିପାରିବ? ମୋତେ ଲାଗୁଛି ଘାସ ହିଁ ଉଠିପାରିବ। ଘାସ ବି ଟିକେ ଡରିବ ସିମେଣ୍ଟରେ ଉଠିବା ପାଇଁ। ଆଗକୁ ମାଟି ପୁରା ବିଷାକ୍ତ ହେବାକୁ ଯାଉଛି, ବୁଝିପାରିଲେ ତ। କିନ୍ତୁ ଏଇ ହେଉଛି ଆମର ଓରିଜିନାଲ ମାଟି। କମ୍ ସେ କମ୍ 100 ବର୍ଷ ତଳର ମାଟି ଇଏ ହେଲା କି। ଆଉ 100 ବର୍ଷ ତଳର ମାଟି ବୋଲି ଆମର ଏଇ ରୁମ୍ରେ ଖରା ଦିନେ ପୁରା କୁଲ୍ ଲାଗୁଛି, ଆଉ ଶୀତ ଦିନେ ପୁରା ଉଷୁମ ଲାଗୁଛି। କାହିଁକି ନା ଯେଉଁ ଉପରେ ଦେଖୁଛନ୍ତି, ଉପରେ ବି ଏଇଟା ହେଉଛି ମାଟିର ଯେଉଁ ଛାତ ହେଲା। ଏଇଟା ଉପରଟା ଯେଉଁ ମାଟିର ଛାତ, ଆମେ ତାକୁ କପଡ଼ାରେ କଭର୍ କରିଦେଇଛୁ ଟିକେ ଭଲ ଦେଖାଯିବା ପାଇଁକା। କିନ୍ତୁ ବାକି ଟୋଟାଲ ଏଣ୍ଟାର ମାଟି। ଆଉ ମାଟିର ଛାତ ଉପରେ ଆଉ ନଡ଼ା ତ ମିଳୁନି, ଟିଣ ପଡ଼ିଛି। ବର୍ଷା ପାଣି ବି ଟୋପାଏ ପଡ଼ିଯାଉନି। ପୁରା ମସ୍ତ ଲାଗୁଛି ରହିବା ପାଇଁ। ଖାଲି ଦେଖୁଛି ତ କାନ୍ଥର ଡିଜାଇନ୍ ଦେଖନ୍ତୁ, ଏଇଭଳିଆ କଲର୍ କେହି ମାରିପାରିବନି। କାହିଁକିନା ଏଇଟା ସବୁ ଆମେ ମାରିଛୁ। ରାତିର ଭିଡ଼ିଓ ତ ଆପଣମାନେ ଦେଖିଲେ। ରାତିରୁ ହିଁ ପ୍ଲାନ୍ ହେଇଥିଲା ଯେ ଆମେ ଝୁମକା ଯିବୁ, ଆମର ଗୋଟେ ବହୁତ ବଡ଼ କାମ ଅଛି। ଆଉ ସେ କାମ ସମସ୍ତେ କରିପାରିବେ, ସେମିତି କିଛି ନାହିଁ ଯେ କି କରିପାରିବନି। ସମସ୍ତେ କରିପାରିବେ। ଏତେ ଫାଲତୁ କାମ ନିଜେ ଖୁସି ରହିବା ପାଇଁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏତେ ବି ଫାଲତୁ ନୁହଁ, ତଥାପି କହିବାକୁ ଗଲେ ଫାଲତୁ। ଲାଇଫର ଯେଉଁ ଦୌଡ଼ିବାର ଜିନ୍ଦଗିରେ ଏଇଟା ଗୋଟେ ଫାଲତୁ କାମ ହିଁ କହିବାକୁ ଗଲେ ଚଳେ। କିନ୍ତୁ ନିଜେ ଖୁସି ରହିବା ପାଇଁ ଏଭଳିଆ ଫାଲତୁ କାମ କରିବା ଦରକାର। ମେ ବି ଦରକାର। ମୁଁ ସେଇଭଳିଆ ବି ଗୋଟେ ଫାଲତୁ କାମ କରିବା ପାଇଁ ହିଁ ଯାଉଛି। ଆଉ ସେ କାମ ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ଫାଲତୁ କାମଟା ଆକ୍ଚୁଆଲି କ'ଣ ହେଲା କି କ'ଣ। କିନ୍ତୁ ଯିଏ ବି ଭିଡ଼ିଓ ଦେଖିବ ସେ ଜାଣିପାରିବ ଯେ ଏଇଟା ଫାଲତୁ କାହାକୁ ଲାଗିପାରେ, ଆଉ କାହାକୁ ବି ଭଲ ବି ଲାଗିପାରେ। ଆଉ ମୁଁ କହୁଛି ଯେ ଏଇ କାମ ନିଜେ ଖୁସି ରହିବା ପାଇଁକା କରିବା ଦରକାର। ମେ ବି କେତେ ସମୟ ଲାଗିବ? ବହୁତ
हार्ली गोटे अधघंटा लगे निजे खुशी रहा निज ସେଇଟା ମୁଁ ନିଜ ବ୍ଲଗ ହିସାବରେ ବନଉନି ଏ ଭିଡ଼ିଓଟା ମୋର ଗୋଟେ ଛୋଟିଆ ଫିଲିଙ୍ଗସକୁ ପବ୍ଲିକକୁ ସେୟାର କରିବା ପାଇଁ ଚାହୁଁଛି ଯେ ଏଭଳିଆ ଫିଲିଙ୍ଗସ ରଖିବା ଦରକାର ମନ ଭିତରେ ଆଉ କରିବା ଦରକାର ବେଶୀ ପଇସାର ଦରକାର ନାହିଁ ଖାଲି ଗୋଟେ ଜିନିଷ ଛୋଟ ଛୋଟ ଜିନିଷ ବଡ଼ ବଡ଼ ଖୁସି ଦେଇଥାଏ ସେଇଟା ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଛୋଟିଆ କାମ କେତେ ବଡ଼ ଖୁସି କରିଦିଏ ଆମକୁ ଆଉ କେତେ ମାଇଣ୍ଡ ଫ୍ରେଶ କରିଦିଏ ସେଇଟା ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ ଯେ ଏଇଟା ଫାଲତୁ କାମଟା କ'ଣ ଆଉ ଖୁସିଟା କ'ଣ ଆଉ କରିବା କାହିଁକି ଦରକାର ତ ମୁଁ ମୋ ସାଙ୍ଗକୁ ଉଠେଇବି ଏଇ ଯିବାନି କି ଦେଖିଲେ ତ କାମଟା କେତେ ଜରୁରୀ ଆ ପାଇଁ ହେଲା କି ଏ ବି ଗୋଟେ ମୋର ଗୋଟେ ସାନ ଭାଇ କାମ ନିହାତି ଜରୁରୀ ଆଉ ସିଏ ମୋତେ ସାଥ ଦେଉଛି ଏଇଥିପାଇଁ କି ନା କାହିଁକିନା ସିଏ ମୋଠୁ ବହୁତ ମାନେ କମ୍ ଏଜ୍ର ସାଙ୍ଗ ସେଇଥିପାଇଁ ସିଏ ମୋତେ ସାଥ ଦେଉଛି କିନ୍ତୁ ମୋ ଏଜ୍ ପିଲା ହେଇଥିଲେ ସେ କଥା ହାଟ୍ ମୁଁ ଯିବିନି ଏମିତି କହିଥାନ୍ତା କିନ୍ତୁ ଯେହେତୁ କି ଇଏ ସାନ ଅଛି ପୁରା ମାଇଣ୍ଡ ପୁରା ଫ୍ରି ତ ସେଇଥିପାଇଁ ସେ ମୋତେ ସାଥ ଦେଇଛି ଯେ ନାଇଁ ଭାଇ ଚାଲ କରିବା କାମଟା ତ ମୁଁ ବି ଟିକେ ଇଣ୍ଟରେଷ୍ଟ ଅଛି से कामटा समस्त को मुझे कामटा शेयर करने चाहूँगी जे समस्त ये काम करंतु और खुशी रुहतु चलो बारे बारे चलो अब हम निकलते हैं फालतू काम के लिए किसी के लिए फालतू हो सकता है लेकिन हमारे लिए वो खुशी है मज़ा है और मस्ती है ठीक है मिलते हैं झुमका में चलो और कुछ ज़रूरी सामान है उसी काम के लिए ज़रूरी होगा इसीलिए हम लेके जा रहे हैं क्या सामान है वहाँ पे पता चलेगा कि क्या सामान है अंदर सेठी गला पर ही देखिए जे एक्चुअली सामान कौन आमे जो जगार रोचु यहाँ हूँ से जगह देखो सेटा हूँ बिल्डिंग आटा हूँ आमर जो माटी घर मुझे कही माटी घर सहित सीमेंट बिल्डिंग कंपेयर करें देखूँ ये फुटेज रे माटी घर ही बेस्ट देखा जाउची आउ बिल्डिंग तो पूरा व्हाइट माटी घर ही बेस्ट देखा जाउची देखंतु ये सब मेरा दोस्त लोग है बच्चे लोग बच्चे लोग इधर बच्चे लोग किधर बोलते हैं ये सब बच्चे लोग हैं अभी बोलना चाहिए हम निकल रहे हैं तो बच्चे लोग मिल गए इसीलिए बच्चे लोग अभी क्या लगाएंगे फायर लगाएंगे ठंडी का मौसम है ना इसीलिए थोड़ा फायर लगाना मन मांगता है वो तो हार्ड वर्क कर रहा है इसको ठंडे नहीं लगती बहुत ज़्यादा ठंडी हो रही है हाँ हो रही है मेरे को नहीं हो रही क्या हमारा एक ज़रूरी काम है हम निकलते हैं ठीक है बाद में मिलते हैं आओ कहीं ना जिते सीमेंट घर हेले भी समस्त को माटी पसंद आउ माटी रे बना होइथिबा जिनस पसंद माटीर गाँ पसंद माटीर घर पसंद आउ माटीर बास्ना भी समस्त को पसंद मैं भी मु मानुची कि आम जगार कि आम गाँव रे आम बिल्डिंग रो घर बनी था जदि कि आमको किए पचारे जी तुमर घर कोठी ना आमर जन्म माटी होची आम गाँ माटी लगुच सीमेंट लगुनि कहीं माटी बहुत इम्पोर्टाट जीवन पाई आ बहुत इम्पोर्टाट आउ भुवनेश्वर रे माटी थिला वर्तमान धीरे धीरे माटी को कभर कराई जाउची रोड साइड गछ लगुला ताको पकई दउचंदी ये हमरो ब्लॉक फेवर पकई दउचंदी सेटे गछ फछ लागे घास फास उठे सुंदर लगे किंतु एबे आउ से जिनसटा नाही जेहेतु धीरे धीरे डेवलप हे जाउची लोकन को सुविधा हे जाउची किंतु सुविधा सीमेंट रे नुहे सुविधा आमको माटी ही मिलिबो एबे नुहे जना पड़िबोनी आगु को जानि परिबे जे माटी केते जरूरी से जिनसटा एबे जना पड़िबोनी कहीं ना एबे माटी अच्छी किछि किछि जगह रे सेति बंची जाउचे तो माटी आमर माँ है कि आउ माटी आमर सबकिछि कह गले माटी रे ही सबकिछि आमे पाई थाउ आउ माटी रे ही सबकिछि जाई थाए सेति माटीटा जरूरी सीमेंट नुहे तो सो क्या माटी पसंद लगुच तो क्या सीमेंट भल लगुच किंतु रहिबा व्यवस्था पाई समस्ते सीमेंट रे ही बनवाई चाहूँगी तो माटी की समस्ते भूली नाहंती किंतु भूली जीवा अवस्था उपर आसीगलानी जेनेरेशन धीरे धीरे डेवलप हो चलती डेवलपर माने हूँ सीमेंट जोटा कि बंचेबा कथा माटी बंचेबा कथा
जो जगह माटी की कभर कर दिया जाउची आगु को से जिनसटा बहुत बड़ इफेक्ट पकेब। तो से जिनस पर हम डिस्कसन करबनी आमर डिस्कसन अच्छी जे फालतू काम। तो चलते हैं फालतू काम मिलते हैं झुमका में। फालतू काम क्या करते हैं हम लोग छोटी खुशी के लिए और ज़िंदगी की खुशी बनाने के लिए करना चाहिए, सबको करना चाहिए। देखते हैं अब आएगा मजा। काम के लिए कुछ सामान जरूरी है जोड़ा आम नापी जाऊँ जरूरी निहाती जरूरी भल हम सबुआड़े बिल्डिंग माटी ना हाँ गुंड मत गुंड अच्छी 40 फालतू काम के लिए सामान खरीदना।